ଅର୍ଥାତ୍ ଶାକ୍ତ, ଶୈବ, ବୈଷ୍ଣବ ଇଏ ତିନି ପରମ୍ପରାକୁ ରୁଦ୍ଧିମନ୍ତ କରିଛି ଆଉ ଇଏ ଶ୍ରୀକ୍ଷେତ୍ର। ଏଥିପାଇଁ ଆପଣମାନେ ସେ ସୁନ୍ଦର ଭାବରେ ଯୁଆଡେ ବି ଜଗନ୍ନାଥ ମହାପ୍ରଭୁ ଯାଆନ୍ତି, ତାଙ୍କ ସହିତ ପଞ୍ଚ ମହାଦେବ, ଅର୍ଥାତ୍ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଦୋଳ ଗୋବିନ୍ଦ ଆଜି ଆସୁଛନ୍ତି। ଦୋଳ ବେଦୀକି କାଲି ମଧ୍ୟ ଆସିବେ। ଯେହେତୁ ଦୋଳ ପୂର୍ଣ୍ଣମୀ, ଯାହା ଲାଗୁଛି କାଲି ଦିନ ଯାକ ମହାପ୍ରଭୁ ଦୋଳ ବେଦୀ ଉପରେ ଅବସ୍ଥାନ କରିବେ। ତେଣୁ ଦୋଳ ବେଦୀ ଉପରେ ଅବସ୍ଥାନ କରିବା ସହିତ ମହାପ୍ରଭୁ ଆମେ ବଡ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ଦିନ ଭରି ଦର୍ଶନ ଦୋଳ ବେଦୀରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଆଉ ଗୋଟିଏ କଥାରେ ଏଠି ମେଲଣ ଯୋଉ ଏଇ ଜଗନ୍ନାଥଙ୍କ ପଦ୍ଧତିକୁ ଦେଖି ସାରା ଭାରତ ବର୍ଷରେ ବା ବିଶେଷ କରି ଓଡ଼ିଶାରେ, ଉତ୍କଳ ଅନନ୍ୟ ରାଜ୍ୟ ବା ଯାହାକୁ କୁହାଯାଏ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଭାରତ ସ୍ତୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ତନ୍ମଧ୍ୟ ପୁରୁଷୋତ୍ତମ। ତେଣୁ ଉତ୍କଳରେ ଯାହା କିଛି ନୀତି ପାଳନ କରାଯାଉଛି, ତାର ମୂଳ କେନ୍ଦ୍ରବିନ୍ଦୁ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦେଖି ସାରିଲା ପରେ ଏଠି ଯେତେବେଳେ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ କୋଉଠି ପଞ୍ଚଦୋଳ, କୋଉଠି ଦଶ ଦୋଳ, କୋଉଠି ତାପରେ ତିନି ଦୋଳ, ଏଇଭଳି ସବୁ ଆରମ୍ଭ କରନ୍ତି ଗ୍ରାମାଞ୍ଚଳ ମାନଙ୍କରେ ଦୋଳ ଯାତ୍ରା ବା ଦୋଳ ପର୍ବ, ମେଳଣ, ମିଳନ ବା ମେଲଣ ଇତ୍ୟାଦି ସବୁ ଠାକୁର ମାନଙ୍କୁ ଆଣି ଖୁଣ୍ଟି ଲାଗି କରେଇ ନିଜ ନିଜର ଇଷ୍ଟ ମାନଙ୍କୁ ଏକାଠି କରିଥାନ୍ତି। ତେଣୁ ଏକାଠି କରିବା ଭିତରେ ସେ କଣ ହୁଏ ନା ଗୋଟେ ଆନନ୍ଦ ଉତ୍ସବ। ଆଉ ଇଏ ପର୍ବଟି ହେଉଛି ଗୋଟେ କୃଷି ଭିତ୍ତିକ ପର୍ବ, କାରଣ କୃଷକ ମାନେ ତାଙ୍କର ବର୍ଷ ସାରା ଯୋଉ ପରିଶ୍ରମ କରିଥାନ୍ତି, ସେମାନେ ଆନନ୍ଦ ଉତ୍ସବ ଅନୁଭବ କରିବେ ବୋଲି ଏହି ସମୟରେ ସେମାନେ ଆନନ୍ଦ ଉପଲବ୍ଧି କରିଥାନ୍ତି। ଆଉ ପ୍ରତ୍ୟେକ ଓଡିଆ ଆନନ୍ଦ ଉପଲବ୍ଧି କରିଥାଏ ତାର ଇଷ୍ଟକୁ ନେଇକି। ସେ ଏକୁଟିଆ ଖାଲି ତା ପରିବାର ଭିତରେ ଆନନ୍ଦ ଉତ୍ସବ ସେ ମନେଇ ନଥାଏ। ତେଣୁ ସେ କଣ କରିଛନ୍ତି ନା ଆନନ୍ଦ ଉତ୍ସବ ମନେଇଥାନ୍ତି ମହାପ୍ରଭୁଙ୍କ ସହିତ, କେତେବେଳେ ଦୋଳ ଗୋବିନ୍ଦଙ୍କ ସହିତ। ଏତଦ ବ୍ୟତୀତ 12 ମାସରେ 13 ଯାତ୍ରା ଭିତରେ ଆପଣମାନେ ଜାଣିଛନ୍ତି ମଞ୍ଚ ସ୍ନାନ, ରଥବର ଗତି, ସାୟନମ ଚାୟନେ ହୁଏ, ପାର୍ଶ୍ୱବୃତ୍ତି ଶୟନ